ଆଜି ଆମେ ଗୋଟିଏ ପଦ୍ୟ ପଢ଼ିବା। ସେ ପଦ୍ୟଟିର ନାଁ ହେଉଛି ନଇଁଗଲା ଆପେ ମଥା। ପିଲେ, ଜାଣିଛ ତାର କବି କିଏ? କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ତା ବିଷୟରେ ଜାଣିଛ ପିଲେ? ଆସ ଜାଣିବା। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ବଟକୃଷ୍ଣ ଓଝାଙ୍କ ଜନ୍ମ 1939 ମସିହା ଅକ୍ଟୋବର ମାସ 20 ତାରିଖରେ। କଥା କି କୁହୁକ, ହସ ଫୁଲ, ମୋ ଗୀତ ମୋ ଗପ, ବାଇଦ ବଜା, ମୋ କୁନି କୁନି କବିତା ଭଳି ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି। ତାହେଲେ ଆସ ପିଲେ, ଆମେ ଏଇ ପଦ୍ୟଟି ଆବୃତ୍ତି କରିବା ଏବଂ ତା ବିଷୟରେ ବୁଝିବା। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ ଗଲେ ଦିନ ଦୁଇ ଚାରି। ତାହେଲେ କ'ଣ ହେଲା ନା, ଅର୍ଥ କ'ଣ ହେଉଛି ନା, ଅନନ୍ତ ସାଇକେଲଟିଏ କିଣିବେ ବୋଲି କିଛି ଧନ ସାଇତି ରଖିଥିଲେ। ଏହା ଜାଣି ଗୋପବନ୍ଧୁ ବାବୁଙ୍କର ମନ କ'ଣ ହେଲା ନା, ଅସ୍ଥିର ହୋଇଗଲା। ସେ ନିଜର ଅଭାବ କଥା କହି ଦୁଇ ଚାରି ଦିନ ପରେ ଫେରାଇ ଦେବ ବୋଲି ଅନନ୍ତ ପାଖରୁ ସେଇ ଟଙ୍କା ଗୁଡ଼ିକୁ ନେଇଗଲେ। ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥୋଳି ଚାହିଁଲେ ନିମିଷେ ଦୁଃଖ ମିଶା ଦରହାସେ। ଚାରି ଦିନ ଯାଇ ଚାରି ମାସ ଗଲା, ବରଷେ ବି ଗଲା ପୁରି, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା ଅନନ୍ତ ହୋଇଲେ ଝୁରି। ହଉ, ତାପରେ କ'ଣ ହେଲା ପିଲେ, ଜାଣିଛ? ଅନନ୍ତ କ'ଣ କଲା ନା, ଟଙ୍କା ଥଳିଟିକୁ ନେଇ ଗୋପବନ୍ଧୁଙ୍କ ହାତରେ ଧରେଇ ଦେଲେ। ତାପରେ ଅନନ୍ତଙ୍କର ସେ ଟଙ୍କା ଥଳିଟିକୁ ନେଇ ଗୋପବନ୍ଧୁ ବହୁତ ଦୁଃଖ ମିଶା ଦରହାସ ଭଙ୍ଗୀରେ ତାଙ୍କୁ ଚାହିଁ ରହିଲେ। 4 ଦିନ ପରେ ତାଙ୍କୁ ଫେରାଇବା କଥା, କିନ୍ତୁ ବର୍ଷେ ବିତିଗଲା, ଗୋପବନ୍ଧୁ ଆଉ ଟଙ୍କା ଅନନ୍ତକୁ ଫେରଉନଥାଏ। ଅନନ୍ତ ବହୁତ ମନ ଦୁଃଖରେ ଥାଏ ଟଙ୍କା ପାଇଁ। ତାପରେ କ'ଣ ହେଇଛି? ଦୂର ଗାଁ ବାଟ କିପରି ଯିବ ମୁଁ ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି ମୋ କଥା କି ଗଲେ ଭୁଲି। ତାପରେ କ'ଣ ନା, ବହୁତ ଦିନ ଧରି ଅନନ୍ତ ଚାଲି ଚାଲି ଗାଁ ବୁଲୁଥିଲେ। ସେ ଯେତେବେଳେ ଦୂର ଗାଁକୁ ଯାଉଥିଲେ, ସେ ଥକି ପଡ଼ିଲେ। ଭାବିଲେ ଯଦି ସାଇକେଲଟିଏ ହେଇଥାନ୍ତା, ସେ ବହୁତ ସହଜ ଏବଂ ଶୀଘ୍ର ଯାଇ ପହଞ୍ଚି ଯାଇଥାନ୍ତା। ଭାବିଲେ, ମନରେ ଭାବିଲେ ଯେ ଗୋପବନ୍ଧୁ ତ ଟଙ୍କା ଫେରାଇବା କଥା, ତା କଥା କି ସେ ଭୁଲିଗଲେ? ଆଜି ଏତିକି ଥାଉ, ଅବଶିଷ୍ଟ ଅଂଶ ପୁଣି ପଢ଼ିବା।